প্রথম যন্ত্র মর্দন আমি যন্ত্র কথা কিন্তু মাঙ্ক যন্ত্র মর্দন হল জল দিয়া হল মাঙ্ক বুঝাইলি মশা গলা তাপরে সাত হলদি চুয়া সবু পশু সবু মাঝে মাঙ্ক গাধুয়া হব যে গাধুয়া পরে মাঙ্ক বেশ করা যাব কালী পূজা যাব তোমার অলঙ্কার সব লাগি হব তাপরে তো বিভিন্ন কথা রয়েছে তো পূজা পদ্ধতি সূর্য পূজা ভোগ পূজা ଆପଣ ଶୁଣୁଥିଲେ ଯାହା ପୂଜାପଣ୍ଡା କହୁଥିଲେ ଯେ ଯେତେବେଳେ ଆମେ ସକାଳୁ ସକାଳୁ ଉଠେ ପ୍ରଥମେ ଯେତେବେଳେ ଆମେ ଆପଣ ଜାଣିଥିବେ ଯେତେବେଳେ ଆମେ ଖତ ସାରିବା ବା ବେଡ୍ ଛାଡ଼େ ଆପଣ ଜାଣିଥିବେ ଯୋଉ ସବୁ ନୀତି ନିୟମରେ ଆମେ ଆଗକୁ ବଢେ ସେମିତି ମାଙ୍କର ମଧ୍ୟ ଯେତେବେଳେ ପୌର ଖୋଲାଗଲା ତାଙ୍କୁ ପ୍ରଥମେ ଡକାଗଲା ଡକା ଯିବା ପରେ ପରେ ତାଙ୍କୁ ପ୍ରଥମେ ଆପଣ ଜାଣିଥିବେ ଯାହା ପୂଜାପଣ୍ଡା କହୁଥିଲେ ଯେ ତାଙ୍କୁ ପ୍ରଥମେ ଆପଣଙ୍କର ଯୋଉ ଆମେ ପ୍ରଥମେ ଯେତେବେଳେ ଉଠେ ଯେ ଦାନ୍ତ ଘଷେ ମାଙ୍କୁ ମଧ୍ୟ ସେଇଭଳି ଭାବେ ଦାନ୍ତ ଘଷା ଗଲା ଦାନ୍ତ ଘଷିବା ପରେ ପରେ ଏବଂ ଯାହା ସେ କହୁଥିଲେ ତାର କିଛି ସମୟ ପରେ ଚୁଆ ଚନ୍ଦନ ପଡିକିରି ମାଙ୍କୁ ହଳଦୀ ଏସବୁ ଜିନିଷ ପଡିକିରି ମାଙ୍କୁ ଗାଧା ଯିବ ଏବଂ ତାପରେ ପରେ ଯାହା ଜଣା କହୁଥିଲେ ଯେଉଁ ସୂର୍ଯ୍ୟ ପୂଜା ଭୋଗ ଭୋଗ ଲାଗି ହବ ଏଇଭଳି ଭାବେ ଯୋଉ ସବୁ ନୀତି ନିର୍ଘଣ୍ଟ ଆପଣ ଜାଣିଥିବେ ଯେତେବେଳେ ଆମେ ସକାଳୁ ଉଠେ ଯେମିତି ଆମର ସବୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥାଏ ଆମେ ମୁହଁ ଧୋଇବା ବ୍ରସ୍ କରିବା ଏବଂ ସେମିତି ଯେହେତୁ ଇଏ ହେଉଛନ୍ତି ଭେଙ୍କଟର ଆରାଧ୍ୟ ଦେବୀ ମା ସାରଳା ଏବଂ ଯାହା ଗୋଟିଏ ଲୋକଟି ସକାଳୁ ଉଠିଲେ ଯାହା ସବୁ କରେ ସେମିତି ମାଙ୍କର ସବୁ ନୀତି ନିୟମ କରାରେ ଆରମ୍ଭ ହୋଇଛି ଏବଂ ଆଉ ଟିକେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଆପଣ ଦେଖୁଥିବେ କିଭଳି ଭାବେ ମାଙ୍କୁ ବର୍ତ୍ତମାନ ସ୍ନାନ କରାଯାଇପାରିବା ପରେ ପରେ ତାଙ୍କର ଯାହା ସବୁ ଯୋଉ ସବୁ ନୀତି ନିୟମ ଭିତରେ ଲୁଗା ହଉ ବସ୍ତ୍ର ହଉ ବର୍ତ୍ତମାନ ଆସ୍ତେ ଆସ୍ତେ ଲାଗିବା ମଧ୍ୟ ଆରମ୍ଭ ହେଲାଣି ଏବଂ ତାପରେ ପରେ ସୂର୍ଯ୍ୟ ପୂଜା ହବ ସୂର୍ଯ୍ୟ ପୂଜା ପରେ ଯେହେତୁ ମା ରାତିରେ ଶୋଇଯାଇଥିଲେ ପୁଣି ସକାଳେ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଲାଗି ହବ ଭୋଗ ଲାଗି ପରେ ପରେ ତାଙ୍କୁ ଯୋଉ ସବୁ ଦର୍ଶନ ଅଛନ୍ତି ସାଧାରଣ ଲୋକମାନେ ଆସି ଦର୍ଶନ କରିବେ ଏବଂ ଦର୍ଶନ ପରେ ପରେ ତାପରେ ମଧ୍ୟ ମଧ୍ୟାହ୍ନ ଆଳତୀ ହବ ମଧ୍ୟାହ୍ନ ଆଳତୀ ପରେ ପରେ ଭୋଗ ଲାଗିଯିବ ତାର କିଛି ସମୟ ପରେ ପରେ ମନ୍ଦିର ପହୁଡ ହବ ପୁଣି 4:30 ଯେତେବେଳେ ପହୁଡ ଖୋଲିବ କୋଉଠି ନା କୋଉଠି ଆଉ ଯୋଉ ସବୁ ନୀତି ନିର୍ଘଣ୍ଟ ଅଛି ବା ଆଉ ଯୋଉ ସବୁ ନୀତି ଅଛି ସେଟା କରାଯିବ ତାପରେ ସନ୍ଧ୍ୟା ଆଳତୀ ପରେ ଆପଣ ଜାଣିଥିବେ ମହିଳା ଏଭଳି ଭାବେ ଅନେକ ଯୋଉ ସବୁ ବେଶ ଅଛି ତାପରେ ବଡ଼ସିଂହାର ବେଶ ହୋଇ ମା ସ୍ୱୟଂକୁ ଯିବେ ଏବଂ ଯେହେତୁ ମନ୍ଦିରର ପହୁଡ ଖୋଲି ଚାଲିଛି ଏବଂ ଆପଣ ଦେଖୁଥିବେ ମାଙ୍କୁ ସବୁ ରଙ୍ଗ ବେରଙ୍ଗରେ ଯୋଉ ମାଳରେ ମାଙ୍କୁ ସୁସଜ୍ଜିତ କରୁଛନ୍ତି ପୂଜା ପଣ୍ଡା ମାନେ ଏବଂ ଯେହେତୁ ଆପଣ ଜାଣିଥିବେ ଏ ଯୋଉ ପବିତ୍ର ଏ ଯୋଉ ଭେଙ୍କଟ ବାସୀର ମା ଆରାଧ୍ୟ ଦେବୀ ମା ସାରଳାଙ୍କର ବହୁତ ମହିମା ଅଛି ଏବଂ ମାଙ୍କର ଦର୍ଶନ ଲାଭ କରିବା ପାଇଁ ଜିଲ୍ଲା ହଉ ଜିଲ୍ଲା ବାହାରୁ ହଉ ହଜାର ହଜାର ଭକ୍ତ ଆସି ଛୁଟି ଆସନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରିବେ ମାଙ୍କୁ ଆରାଧ୍ୟ ଏବଂ ସେହି ହିସାବରେ ଜନମାନସରେ ସମସ୍ତଙ୍କୁ ସ୍ମରଣ କରନ୍ତି ଏବଂ ଖାଲି ଯେ ଜଗତସିଂହପୁର ଜିଲ୍ଲା ନୁହେଁ ଜଗତସିଂହପୁର ଆଖପାଖ ଜିଲ୍ଲା ଓଡ଼ିଶାର ସମସ୍ତ ଜିଲ୍ଲାରୁ ମାଙ୍କୁ ଦର୍ଶନ ସେଠି ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଏଇ ଛୁଟି ଆସନ୍ତି ମା ସାରଳାଙ୍କ ପୀଠକୁ ଆପଣ ଦେଖୁଥିବେ ଗୋଟେ କେତେ ଦୁର୍ଲଭ ଆମେ ଦେଖାଉଛୁ ଯେ ମାଙ୍କୁ ଯେତେବେଳେ ସ୍ନାନ କରାଗଲା ସ୍ନାନ ପରେ ପରେ ଯୋଉ ସୁସଜ୍ଜିତ ଜଳରେ ତାଙ୍କୁ ସ୍ନାନ କରାଗଲା ତାପରେ ପରେ ଆପଣ ଦେଖୁଥିବେ ଯେ ମାଙ୍କୁ ରଙ୍ଗ ବେରଙ୍ଗର ଫୁଲରେ ପୁରା ସୁସଜ୍ଜିତ କରି ଦିଆଯାଇଛି।